ଯେଉଁ ଜିନିଷ ସୃଷ୍ଟି ହୁଏ, ସେ ଜିନିଷ ଗୋଟେ ଦିନ ନଷ୍ଟ ବି ହୁଏ। ସେ ପୃଥିବୀ ହଉ କି ସୂର୍ଯ୍ୟ ହଉ କି ମଣିଷ ହଉ, ଆଉ ପୁଣି ବ୍ରହ୍ମାଣ୍ଡ। ସୂର୍ଯ୍ୟ ଆମକୁ ଲାଇଟ୍ ଆଉ ଗରମ ଦିଏ। ଦେଖିବାକୁ ଗଲେ ପୃଥିବୀ ଉପରେ ଜୀବନ ହେବାର ବଡ଼ କାରଣ ସୂର୍ଯ୍ୟ। ସୂର୍ଯ୍ୟ ଆମ ଗ୍ରହମାନଙ୍କର ଅନ୍ଧକାର ଦୂର କରେ। ଏସବୁ ଲାଇଟ୍ ଆଉ ହିଟ୍ର କାରଣ ସୂର୍ଯ୍ୟରେ ହେଉଥିବା ନ୍ୟୁକ୍ଲିୟର ରିଆକ୍ସନ୍, ଯାହାକି ମାସ୍କୁ ଏନର୍ଜିରେ କନଭର୍ଟ କରେ। ସେହି ଏନର୍ଜି ଆମକୁ ଲାଇଟ୍ ଆଉ ହିଟ୍ ରୂପରେ ମିଳେ। ଆଉ ଏ ଆଗକୁ ଚାଲିବନି। ମାନୁଛେ, ସୂର୍ଯ୍ୟରେ ମାସ୍ ବହୁତ ଅଛି, କିନ୍ତୁ ସେ କିଛି ସମୟ ପର୍ଯ୍ୟନ୍ତ ଲିମିଟେଡ୍। 5ରୁ 7 କୋଟି ବର୍ଷ ଭିତରେ ଇଏ ନିଜର ଫ୍ୟୁଲ୍ ବନ୍ଦ କରିଦେବ। ୟା ପରେ ଇଏ ଗୋଟେ ରେଡ୍ ଜାଏଣ୍ଟ ଷ୍ଟାର ହେଇଯିବ। ପୁଣି ଏଇ ରେଡ୍ ଜାଏଣ୍ଟ ଷ୍ଟାରର ଆଉଟର ଲେୟର ଉଡ଼ିଯିବ ଆଉ ସୋଲାର ସିଷ୍ଟମରେ ପ୍ଲାନେଟରୀ ନିବୁଲା ହେଇଯିବ। ୟାର ସେଣ୍ଟରରେ ରହିବ ହ୍ୱାଇଟ୍ ଡ୍ୱାର୍ଫ ଷ୍ଟାର। ରେଡ୍ ଜାଏଣ୍ଟ ଷ୍ଟାରର ରେଡିୟସ୍ 30 କୋଟି କିଲୋମିଟର ପାଖାପାଖି ହେଇପାରିବ, ଯେ କି ମାର୍ସ ପର୍ଯ୍ୟନ୍ତ ସବୁ ପ୍ଲାନେଟ୍ ଗିଳିଦେବ। ଶୁକ୍ର, ବୁଧ ଆଉ ପୃଥିବୀ ସୂର୍ଯ୍ୟରେ ମିଶିଯିବେ। ଇଏ ବି ହେଇପାରିବ, ପୃଥିବୀ ନିଜର ଅର୍ବିଟରୁ ଦୂରକୁ ଚାଲିଯିବ ଆଉ ଏଇ ରେଡ୍ ଜାଏଣ୍ଟରୁ ବଞ୍ଚିଯିବ। କିନ୍ତୁ ୟା ପରେ ବି ପୃଥିବୀରେ ଜୀବନ ସମ୍ଭବ ହେବନି। ଗରମ ଏତେ ଅଧିକ ହେବ, ପୃଥିବୀର ମାଟି ତରଳିକି ଲିକ୍ୱିଡ୍ ହେଇଯିବ। ଏଷ୍ଟରଏଡ୍ର ବେଲ୍ଟ, ସବୁ ଏଷ୍ଟରଏଡ୍ ତରଳିଯିବ ଆଉ କେବଳ ବଞ୍ଚିବେ ଗ୍ୟାସ୍ ଜାଏଣ୍ଟ। କିନ୍ତୁ ସୂର୍ଯ୍ୟ ଯେବେ ମାର୍ସ ରିପ୍ଲେସ୍ କରିବ, ସବୁ ମାସ୍ ଗ୍ୟାସ୍ ଜାଏଣ୍ଟ ଉପରେ ପଡ଼ିବ। କାହିଁକି ନା ଇଏ ବହୁତ ବଡ଼ ଆଉ ୟାଙ୍କର ଗ୍ରାଭିଟି ବହୁତ ଅଧିକ ଥାଏ। ଯେମିତି ଇଏ ହେବ, ଏଇ ଗ୍ୟାସ୍ ଜାଏଣ୍ଟସ୍ ଅଧିକ ବଡ଼ ହେଇଯିବେ। ଯେଉଁ ପ୍ଲାନେଟର ରିଙ୍ଗ ଅଛି, ସେହି ରିଙ୍ଗ ଆଇସ୍ ମ୍ୟାଟେରିଆଲରେ ହେଇଛି ଆଉ ସୂର୍ଯ୍ୟର ରେଡ୍ ଜାଏଣ୍ଟ ହେବାରୁ ୟାକୁ ବଞ୍ଚେଇ ହେବନି। ଏହି କାରଣରୁ ସବୁ ପ୍ଲାନେଟର ରିଙ୍ଗ ଏଭାପୋରେଟ୍ ହେଇଯିବେ। ସଟର୍ନ, ଜୁପିଟର, ନେପଚୁନ୍, ୟୁରେନସ୍ ସବୁ ଗ୍ରହର ଚାନ୍ଦର ସାଇଜ୍ ଛୋଟ ହେଇଯିବ। କାହିଁକି ନା ଏମାନଙ୍କର ଆଟମୋସ୍ଫିୟର ଏଭାପୋରେଟ୍ ହେଇଯିବ ଆଉ ବଞ୍ଚିବ ତ କେବଳ ୟାଙ୍କର ମେଟାଲ କୋର୍। ଇଭେନ୍ କାଇପର ବେଲ୍ଟ, ବଡ଼ ବଡ଼ ଅବଜେକ୍ଟ ବି ଏହି ରେଡ୍ ଜାଏଣ୍ଟ ତାପରୁ ବଞ୍ଚି ପାରିବେନି। ପ୍ଲୁଟୋ, ଏରିସ୍ ଭଳି ଡୁଆର୍ଫ ପ୍ଲାନେଟକୁ ଏବେ ମିଳୁଥିବା ସୂର୍ଯ୍ୟର ଆଲୋକ ଠାରୁ 4 ଗୁଣ ଅଧିକ ମିଳିବ। ଏଥିରେ ଇଏ ହେଇପାରିବ କି ଡୁଆର୍ଫ ପ୍ଲାନେଟର ସର୍ଫେସରେ ଥିବା କିଛି ମ୍ୟାଟେରିଆଲ ବାଷ୍ପ ହେଇକି ଉପରକୁ ଉଡ଼ିଯାଏ। କିନ୍ତୁ କମ୍ ଚାନ୍ସେସ୍ ଅଛି ସେଇଠି ଜୀବନର ବାତାବରଣ ଆରମ୍ଭ ହୋଇଯାଏ। ଯେ କି ପ୍ଲାନେଟ 9 ଗୋଟେ ହାଇପୋଥେଟିକାଲ ପ୍ଲାନେଟ। ସେଇଠି ଏତେ ଆଲୋକ ପହଞ୍ଚିବନି ଯେ କି ଜୀବନର ଆରମ୍ଭ ହୋଇପାରିବ। କିନ୍ତୁ ସୂର୍ଯ୍ୟର ରେଡ୍ ଜାଏଣ୍ଟ ହେବାରୁ ସୋଲାର ସିଷ୍ଟମ ନଷ୍ଟ ହେବାରେ ବଞ୍ଚେଇ ହେବନି। ଆପଣଙ୍କୁ କିଛି ପ୍ଲାନେଟ ଆଉ ମୁନ୍ର ନଷ୍ଟ ହେବାର ନଜର ଆସିବ। କିଛି ପ୍ଲାନେଟର ରିଙ୍ଗ ନଷ୍ଟ ହୋଇସାରିଥିବ। କିଛି ଗ୍ୟାସ୍ ଜାଏଣ୍ଟ କିଛି ସମୟ ପାଇଁ ବଡ଼ ହେବାକୁ ଲାଗିବ, ସୂର୍ଯ୍ୟର ଗରମରୁ ଏଭାପୋରେଟ୍ ହେବାକୁ ଲାଗିବ। କ'ଣ ଆପଣ ଜାଣିଛନ୍ତି, ସୂର୍ଯ୍ୟର ରେଡ୍ ଜାଏଣ୍ଟ ଅବସ୍ଥାରେ ସବୁ ରକି ପ୍ଲାନେଟ ଗିଳିଦେବ? ତଥାପି ଏ କନଫର୍ମ ନୁହେଁ କି ପୃଥିବୀ ତିନୋଟି ରକି ପ୍ଲାନେଟ ନଷ୍ଟ ହୋଇଯିବେ। ହେଇପାରିବ କି ଏ ସୂର୍ଯ୍ୟର ଭିତରକୁ ଯାଇ ସୂର୍ଯ୍ୟର ଭ୍ରମଣ କରିବେ। କାହିଁକି ନା ସେହି ସମୟରେ ସୂର୍ଯ୍ୟର ଡେନ୍ସିଟି ବହୁତ କମ୍ ହୋଇଯିବ। ଏଥିପାଇଁ ସେହି ସମୟରେ ସୂର୍ଯ୍ୟର ତାପମାତ୍ରା ଅଧିକ ରହିବନି କି ଇଏ ସବୁ ରକି ପ୍ଲାନେଟକୁ ତରଳେଇ ପାରିବ। ଏବେ ତ ପୃଥିବୀର ପାଖାପାଖି ଗାମା କ୍ରୋସେସ୍ ନାମର ଏକ ରେଡ୍ ଜାଏଣ୍ଟ ଅଛି, ଯେ ଆମଠୁ 88 ଲାଇଟ୍ ବର୍ଷ ଦୂରରେ ଅଛି। ସୂର୍ଯ୍ୟଠାରୁ ରେଡିୟସରେ 113 ଗୁଣା ବଡ଼, 1500 ଗୁଣା ଉଜ୍ଜ୍ୱଳତା ହାସଲ କରିସାରିଛି। ଇଏ ତ ଏବେ 5.8 କୋଟି ପାଖାପାଖି ଅଛି। ଏବେ ତ ଇଏ ଆହୁରି କେତେ କୋଟି କିଲୋମିଟର ବଢ଼ିବ। ତ ଏବେ ଆମେ ଭିଡ଼ିଓକୁ କନକ୍ଲୁଡ଼ କରିବା। ସୂର୍ଯ୍ୟର ରେଡ୍ ଜାଏଣ୍ଟ ଷ୍ଟେଜରେ ସବୁ ରକି ପ୍ଲାନେଟ ନଷ୍ଟ ହୋଇଯିବେ ଆଉ କେବଳ ଆଉଟର ସୋଲାର ସିଷ୍ଟମ ବଞ୍ଚିବ। କାଇପର ବେଲ୍ଟର ଆଇସ୍ ପାର୍ଟିକାଲ ଏଭାପୋରେଟ୍ ହେଇଯିବ। ଯେଉଁ ମୁନ୍ରେ ଘର କରିବାକୁ ସ୍ୱପ୍ନ ଦେଖୁଛନ୍ତି, ବରଫ ଆକାରରେ ଥିବା ପାଣି ଏଭାପୋରେଟ୍ ହେଇଯିବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।